ପିଲାମାନେ ମୁଁ ତମକୁ ପାଠ 6 ପଢେଇଥିଲି ମନେ ଅଛି? କାହା ସ୍ଥାନ କେଉଁଠି ଜାଣିବା। କଣ ପଢିଥିଲେ ଆମେ? ପୂରଣବାଚକ ସଂଖ୍ୟା ପଢିଥିଲେ। ସେଥିରେ କଣ ସବୁ ପଢିଥିଲେ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଆଉ ଦଶମ। ତାପରେ ତାର କେତେ ଗୁଡାଏ କାମ ଆମେ କରିସାରିଥିଲେ। ଏଇ ଅଭ୍ୟାସ କାର୍ଯ୍ୟରେ କଣ ଅଛି ଦେଖିବା ଆଜି, ସେଇଟା ଆଜି କରିବା। ଆଉ ସବୁ ଗାର ଟାଣିକି ଯୋଡ଼ିବାର ଥିଲା। ନେଉଳ କାହାକୁ କାହାକୁ ବାହାର କରିଥିଲା ପାଣିରୁ, ତାକୁ ଦେଖିଥିଲେ ଆମେ। ଆଜି ଦେଖ ଅଭ୍ୟାସ କାର୍ଯ୍ୟ କଣ ଲେଖା ହେଇଛି ବହି ଦେଖ। କଣ ଲେଖା ହେଇଛି ପ୍ରଶ୍ନ ପଢିଲ। 4ଟା ପିଲା ଅଛନ୍ତି ଏଠି, ପ୍ରଥମ ଦ୍ୱିତୀୟ ହେଇକି 10ଟା ପାହାଚ ଅଛି ହେଲା। କିଏ କିଏ ଅଛନ୍ତି ପାହାଚରେ? ଜଣେ ଅଛି ମୁନି, ଆଉ ଜଣେ ମୁନା, କୁନା, ଲିନା। ଏ 4 ଜଣ ଅଛନ୍ତି ପାହାଚରେ। କିଏ କୋଉ ପାହାଚରେ ଅଛି ସେଇ ଅନୁସାରେ ପ୍ରଶ୍ନ ଅଛି, ଆମେ ତାର ଉତ୍ତର କରିବା। କୁନା କେଉଁ ପାହାଚରେ ଠିଆ ହୋଇଛି? ଚିତ୍ର ଦେଖ। କୁନା କୋଉ ପାହାଚରେ ଠିଆ ହେଇଛି? ଏଠି ଚିତ୍ରରେ ଦେଖ କୁନା ଅଛି ଅଷ୍ଟମ ପାହାଚରେ। ଏଠି ଅଷ୍ଟମ ଲେଖିବ। ମୁନି କେତେ ପାହାଚ ଯିବା ପରେ ତୃତୀୟ ପାହାଚରେ ପହଞ୍ଚିଛି? ପ୍ରଥମ ଆଉ ଦ୍ୱିତୀୟ ପରେ ଯାଇକି ତୃତୀୟରେ ପହଞ୍ଚିଲା। ତେଣୁ ଏଠି ଲେଖିବ 2 ପାହାଚ ହେଲା। 2 ପାହାଚ। କୁନା କେତୋଟି ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? କୁନା କୋଉଠି ଅଛି? କୁନା ଅଛି ଅଷ୍ଟମରେ। କହୁଛି କେତେଟା ପାହାଚ ଓହ୍ଲେଇଲେ ମୁନା ଠିଆ ହୋଇଥିବା ପାହାଚକୁ ଆସିବ? ମୁନା କୋଉଠି ଅଛି? ମୁନା ଅଛି ଷଷ୍ଠ ପାହାଚରେ। ସେ ଯଦି ଷଷ୍ଠରୁ ସପ୍ତମ, ସପ୍ତମରୁ ଷଷ୍ଠ ଏମିତି ଯଦି ଓହ୍ଲେଇବ, 2ଟା ପାହାଚ ଓହ୍ଲେଇଲେ ସେ ଆସିକି କୁନା ପାହାଚରେ ପହଞ୍ଚିବ। ଏଠି ଲେଖିବ 2 ପାହାଚ। ପୁଣି କହିଛି ଲିନା 4ଟି ପାହାଚରୁ ଓହ୍ଲାଇଲେ କେଉଁ ପାହାଚରେ ପହଞ୍ଚିବ? ଲିନା ଅଛି ଦଶମରେ। 4ଟା ପାହାଚ ଯଦି ଓହ୍ଲେଇବ, ନବମ, ଅଷ୍ଟମ, ସପ୍ତମ, ଷଷ୍ଠ, ଆସିକି କୋଉଠି ପହଞ୍ଚିବ? ଷଷ୍ଠ ପାହାଚରେ। ଲେଖିବ ଷଷ୍ଠ ହେଲା। ମୁନି କେତେ ପାହାଚ ଉଠିଲେ ଓ ମୁନା କେତେ ପାହାଚ ଖସିଲେ? ଦୁହେଁ ଗୋଟିଏ ପାହାଚରେ ଠିଆ ହେବେ। ମୁନି ଅଛି ତୃତୀୟରେ। ମୁନି ପାହାଚ ଉଠିବ, ଚତୁର୍ଥରେ ପହଞ୍ଚିବ। ଆଉ ମୁନା ଯଦି 2ଟା ପାହାଚ ଓହ୍ଲେଇବ, ସେ କୋଉଠି ପହଞ୍ଚିବ? ଷଷ୍ଠରେ ଅଛି, ସେ ବି ଚତୁର୍ଥରେ ପହଞ୍ଚିବ। ମୁନା ଯଦି ଓହ୍ଲେଇବ ଗୋଟେ ପାହାଚ, ମୁନି ଯଦି ଚଢିବ 2ଟା ପାହାଚ, ତାହେଲେ ସେମାନେ ଗୋଟିଏ ପାହାଚରେ ଠିଆ ହେବେ ହେଲା। ମୁନି ଗୋଟିଏ ପାହାଚ। ମୁନା 2ଟି ପାହାଚ ଏମିତି ସେଠି ଲେଖିବ ହେଲା। ତାପରେ କହିଛି ଏବେ ଲେଖ। ଏବେ ଲେଖ ମୁଁ ସେଦିନ ବି କହିଦେଇଥିଲି। ଏମିତି ଲେଖିବ ପ୍ରଥମ, ତାପରେ ଦ୍ୱିତୀୟକୁ କେମିତି ଲେଖିବ? ଦ୍ୱିତୀୟ। ତୃତୀୟକୁ କେମିତି ଲେଖିବ? ତୃତୀୟ। ଏମିତି ବହିରେ ଦଶମ ଯାଏ ଲେଖା ହେଇଛି, ବହିରେ ସବୁ ଲେଖିବ ହେଲା। ତାପରେ ପୃଷ୍ଠା ଉଲ୍ଟା। ତାପରେ 2 ନମ୍ବରରେ କଣ ଦେଇଛି ବହି ଦେଖ। ଖେଳାଳୀଙ୍କ ଟୋକନରେ କିଛି ଲେଖାଯାଇଛି ଓ କିଛି ଖାଲି ଅଛି। ଏମାନେ ସବୁ ଖେଳାଳୀ, ଯୋଉମାନେ 10 ଜଣ ଠିଆ ହେଇଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ ଏଠି ଲେଖିବ। ପ୍ରଥମ ଲେଖା ହେଇଛି ଆଉ ଦଶମ ଲେଖା ହେଇଛି। ବାକି ଜିନିଷ ସବୁ ଛାଡି ଦିଆଯାଇଛି। ତମେ ସେଇ ଘରେ ସବୁ
द्वितीय तृतीय चतुर्थ पंचम सबू से घरे दशम पर्यंत लिखिब तापरे 11 आनिकी पुणी जोड़िब एकम लिखाई सेटा आनिकी 11 आनिकी जोड़ा होईची तापरे द्वितीय जोटी लिखिब ताकू सेठी 11 आनिकी जोड़िब द्वितीय कोठी अछि खोजिकी बही रे 11 आनिकी एठी अछि जोड़िब पुणी एठी तृतीय लिखिलो एठी अछि तृतीय एक आनिकी 11 आनिकी एठी जोड़िब एमती करिबो ला तापरे 3 नंबर भी सेमती देइची प्रश्न देखो परीक्षा रे गोटे स्थान पाइथिबा तुम श्रेणी रे प्रथम रु दशम पर्यंत पिलांक नाम दिया जाइछि एठी जो पिलांक नाम दिया जाइछि कोन कोन नाम दिया जाइछि तमर सब जेंति नाम अछि सेमानकर भी नाम अछि कोन नाम लिखा जाइछि लेखो पढो आलोक रोजी बाबुना मिताली सौरभ सयद बाबी सीमा रमा भीम हैला सेमानकर स्थान लिखाई पुणी प्रथम द्वितीय तृतीय चतुर्थ पंचम षष्ठ सप्तम अष्टम नवम दशम किए केते नंबर रखचंती 20 नंबर रु किए केते नंबर रखचंती तमे परीक्षा रे जते परीक्षा होची 20 रु के 12 के 10 के 15 के 18 के 7 के 5 एम जानचो सेमती सेमानकर सब नंबर भी तमे बसैबो किए केते नंबर रखिछि मन को जा आसीबो के 2 के 5 के 7 के 10 के 12 के जते नंबर पाइछि गोटे गोटे संख्या एठी बसैबो होला एतिके एजी पढि थाओ तापरे आमे आर क्लास रे पढिबा नुआ पाठ मिश्रण होला।